ଏଥିରେ ସମସ୍ତେ ଆମର ଆସିକା ନିର୍ବାଚନ ମଣ୍ଡଳୀ ଓ ପ୍ରତିଶ୍ରୁତୀୟ ନିର୍ବାଚନ ମଣ୍ଡଳୀ ସମସ୍ତ ସରପଞ୍ଚ ସମିତି ଭାଇସ୍ ଚେୟାରମ୍ୟାନ୍ ଏଲ୍ଇସି ଚେୟାରମ୍ୟାନ୍ ସମସ୍ତେ ଆମର ଜିଲ୍ଲା ପରିଷଦ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଜେ ମଧ୍ୟ ଲାଭାନ୍ୱିତ କରୁଛି। ଏଥିରେ ଆଜିର ଏହି ପରିବେଶରେ ଆମ ପାଖରେ ତିନିଟା ଚେୟାରମ୍ୟାନ୍ ଅଛନ୍ତି, ବର୍ତ୍ତମାନ ଶ୍ରୀଯୁକ୍ତ ହରେକୃଷ୍ଣ ମଲ୍ଲିକ, ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା, ଆଉ ଗୋଟିଏ ହେଉଛି ମୁଁ। ଏଥିରେ ପୁଣି ଚେୟାରମ୍ୟାନ୍ ଗୋଟେ ଅଛନ୍ତି ବର୍ତ୍ତମାନ ବିନେତା ଓ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବୀରେନ୍ଦ୍ର ପଟେଲ। ସମସ୍ତଙ୍କ ଓ ସମସ୍ତ ସରପଞ୍ଚ ସମିତି ସଭ୍ୟଙ୍କର ମତ ଓ ସମସ୍ତ ଜନସାଧାରଣଙ୍କର ମତ, ଗୋଟିଏ ସମସ୍ତଙ୍କର ଆଶା ଆଉ କିଛି ଆକାଂକ୍ଷା ରହୁଛି, ସେ ଆଶା ଆକାଂକ୍ଷାକୁ ଭବିଷ୍ୟତ କରିସାରିଛନ୍ତି ବର୍ତ୍ତମାନ ଆମର ବିଧାୟିକା ଓ ତାଙ୍କର କୁପୁତ୍ର ନଚିକେତା ସ୍ୱାମୀ। ସେ ତାଙ୍କର ପରିବାରରେ ଗୋଟିଏ ପରିବାରରେ ଚାରି ଚାରିଟା ପଦ ନେଇଛନ୍ତି, ଏଇଟା କ'ଣ ଠିକ କଥା? ଗୋଟିଏ ପରିବାରରେ ଚାରି ଚାରିଟା ପଦ ଆମମାନଙ୍କ ପାଇଁ ବୋଲି ଏତେ ଘୃଣା ତାଙ୍କର ମନୋଭାବ, ସମସ୍ତ ସରପଞ୍ଚ ସମିତି ସଭ୍ୟ ଆମମାନେ ସମସ୍ତେ ଘୃଣା ହେଇଗଲୁ ତାଙ୍କ ପାଖରେ। ଭୋଟ ଦେଲାବେଳେ ଠିକ ଥିଲୁ, ବର୍ତ୍ତମାନ ଭୋଟ ସରିଗଲା, ପଦ ମିଳିଗଲା, ତାପରେ ଆମେ ସବୁ ଫୋପଡ଼ା ହେଇଗଲା। ଆଉ ଆମ କଥା ଛାଡ଼ନ୍ତୁ, ଆମର ଜନସାଧାରଣ ଥିଲେ କିଛି ଗୋଟେ ଆଶା ଆକାଂକ୍ଷା ନେଇକି ଆସିଲେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ସମସ୍ତଙ୍କର କିଛି ଆଶା, ଆମର ଆଶା ସମସ୍ତଙ୍କର ଆଶା, ସେ ଆଶାକୁ ଭବିଷ୍ୟତ କରି ନିଜ ପାଇଁ ସେ ନିଜେ ହିଁ ଅଟାଳିକା ସୃଷ୍ଟି କରୁଛନ୍ତି। ଆଉ ରାଜନୀତି ନୁହଁ ଏଇଟା, କି ସେବା କରିବା ମନୋବୃତ୍ତି ନୁହଁ, ଏଇଟା ହେଉଛି ତାଙ୍କର ଘରର ଦାୟିତ୍ୱ, ଘରର ଧନ ସମ୍ପତ୍ତି ବୃଦ୍ଧି କରିବା, ସମସ୍ତଙ୍କୁ କଠୋରରେ ଦେଖିବା, କଠୋର ଭାଷା କହିବା, ଆଉ କିଛି ତାଙ୍କର ଗୋଟେ ମତବାଦ ଯେ ମୁଁ ହିଁ ବଡ଼ ହେବି ଆଉ କେହି ହେବା ଦରକାର ନାହିଁ। ଯେଉଁମାନେ ଏହି ବିଧାୟିକା ମନ୍ଦିର ଆସନ୍ତି, ଯେଉଁ ଆଜିଙ୍କର ଭବାନୀ ଶଙ୍କର ମଲ୍ଲିକ ଯେଉଁ ମଣିଷ କରିଥିଲେ, ଆଜିକି ବିରୋଧୀମନ୍ତ କରିଥିଲେ, ବିରୋଧୀ ମଞ୍ଚରେ ତାଙ୍କ ସ୍ୱାମୀ ଲଡ଼କିଶୋର ସ୍ୱାଇଁ ସେ ତାଙ୍କୁ ଯିଏ MP କରେଇଲେ, ଆଉ ପୁଣି ତାଙ୍କୁ ବିରୋଧୀ ମଞ୍ଚରେ ଦେବରାଜ ମହାନ୍ତିଙ୍କୁ ସେ ବିରୋଧୀ ମଞ୍ଚ ତିଆରି କରି ପୁଣି ମଞ୍ଜୁଳା ସ୍ୱାଇଁ ଗୋଟି କରିଥିଲେ, ତାର ପୁରସ୍କାର ହେଉଛି ଏଇଟା। ସମସ୍ତେ ଆସିକା ନିର୍ବାଚନ କବି ସୂର୍ଯ୍ୟନଗର ବାରଡ଼ା ପଞ୍ଚାୟତ ଆମର ସମସ୍ତେ ତଳକୁ ପଡ଼ିଛନ୍ତି, ନଶା ତଳକୁ, କିନ୍ତୁ ତାଙ୍କ ପରିବାର ବହୁତ ଉପରକୁ ଉନ୍ନତି କରି ଯାଇଛନ୍ତି। ଏଇଟା ହେଉଛି ରାଜନୀତି, ଆଉ ରାଜନୀତିର ହେଉଛି ଏଇଟା ଅର୍ଥ ନୁହଁ, ରାଜନୀତି ଅର୍ଥ ହେଉଛି ଗରିବ ଗୁରୁବା, ପ୍ରତ୍ୟେକ ଜନସାଧାରଣଙ୍କ କଥା ବୁଝିବା, ପ୍ରତ୍ୟେକ ଗାଁରେ ବିକାଶର ଧାରା ଛୁଟେଇବା, ସମସ୍ତଙ୍କୁ କୋମଳ ବଚନ କରିବା, ସମସ୍ତଙ୍କର ସେବା କରିବା। ଏ ରାଜନୀତି ଛାଡ଼ି ସେ କେବଳ ତାଙ୍କର ରାଜ୍ୟ ନୀତି ଛାଡ଼ି ଘର ନୀତି ସେଥିରେ ସେ ସଂସ୍କୃତ ରହିବ। ଏଥିପାଇଁ ଆମେ ସମସ୍ତ ନିର୍ବାଚନ ମଣ୍ଡଳୀର ପଦପତି ଥିବା ସମସ୍ତ ଏଠି ଉପସ୍ଥିତ ଅଛନ୍ତି, ଆମ ପାଖରେ ଅଛନ୍ତି ମାନ୍ୟବର ଚେୟାରମ୍ୟାନ୍ ଆସିକା NSC, ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ, ଆମ ପାଖରେ ଅଛନ୍ତି ଆଉ ଗୋଟେ ଜିଲ୍ଲା ପରିଷଦ ସଙ୍ଗାମିନୀ, ଆଉ ଗୋଟେ ଅନିମା ପରିଡ଼ା, ଆମ ପାଖରେ ଅଛନ୍ତି ପୂର୍ବତନ ଚେୟାରମ୍ୟାନ୍ ସିନ୍ଧୁ, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଆମର କବି ସୂର୍ଯ୍ୟନଗର ଭାଇସ୍ ଚେୟାରମ୍ୟାନ୍, ତାଙ୍କର ଆମର ସମସ୍ତ ଚେୟାରମ୍ୟାନ୍ ଆଉ ଆମର ସରପଞ୍ଚ ସମିତି ସଭ୍ୟ ଭାଇମାନେ ସମସ୍ତେ ତାଙ୍କ ପ୍ରତି ଆମେ ସମସ୍ତେ ଆମକୁ କଠୋରଘାତ କରୁଛନ୍ତି, କୁଠାରଘାତ ଆମକୁ କରୁଛନ୍ତି, ଆମକୁ ଧକ୍କା ଦେଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ସମସ୍ତେ ଆଗେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ବର୍ତ୍ତମାନ ସେ ପରିବାରକୁ କିଛି ନ ଦେଇ ସମସ୍ତଙ୍କୁ ବାଣ୍ଟିକୁଣ୍ଡି ଭଲ ଲୋକ ଦେଖି ଦିଅନ୍ତୁ, ସମସ୍ତ ପଦପଦେ ସବୁ ଲୋକ ଖୁସି ରୁହନ୍ତୁ, ନିର୍ବାଚନ ମଣ୍ଡଳୀକୁ ମା ଖାମ୍ବେଶ୍ୱରୀ ଶାନ୍ତିରେ ପରିବର୍ତ୍ତନ ପରିବର୍ତ୍ତନ କରାଯାଉ, ଆସିକାର ନେତୃତ୍ୱ ପରିବର୍ତ୍ତନ କରାଯାଉ, ଚାରି ଚାରିଟା ପଦ ତାଙ୍କ ଘରକୁ ଦେଇଛନ୍ତି, ତାଙ୍କୁ ବି ହଟେଇ ଦିଅନ୍ତୁ, ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ। ନିର୍ବାଚନ ତ ବହୁତ ଆଗରୁ ବନ୍ଧୁମିଳନ ହୋଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବନ୍ଧୁମିଳନଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଖି ଆଗରେ ରଖିବାକୁ ପଡ଼ିବ। ଆସିକା ନିର୍ବାଚନ ମଣ୍ଡଳୀ ପାଇଁ MLR ଆଉ କିଏ ବରିଷ୍ଠ ସଭ୍ୟ ନାହାନ୍ତି, ଏବେ ଯେଉଁ ସରପଞ୍ଚ ସମିତି ସଭ୍ୟ କରିବି ହରିଜନ ଆଉ ଭଲ ସରପଞ୍ଚ ସମିତି ସଭ୍ୟ କିଛି ଏପଟେ ତାଙ୍କର ବିରୋଧୀରେ ଅଛନ୍ତି, କିଛି ପରିସ୍ଥିତି ବାଧ୍ୟ କରିଛି ତାଙ୍କ ପାଖରେ ଅଛନ୍ତି, ଆଉ ଏମିତି ପରିସ୍ଥିତି ଆସିବ ସବୁ ଛାଡ଼ିକିରି ଆସିବା ପାଇଁ ବାଧ୍ୟ ହେବେ। କାହାର ବିଲ୍ ଫିଲ୍ ଭୟରେ ଲୋକ ଅଛନ୍ତି, ଲୋକଙ୍କୁ ଆମ ଇଆଡ଼େ ପଠାଇ ଦେଇଛନ୍ତି ସେମାନେ ଅଛନ୍ତି। MLA ପସନ୍ଦ ତାପରେ ପଞ୍ଚାୟତ ଇଲେକ୍ସନକୁ ପସନ୍ଦ ଭାଙ୍ଗିଗଲାଣି, ପଞ୍ଚାୟତ ଇଲେକ୍ସନ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ ସେମାନଙ୍କୁ ବିଶ୍ୱାସଘାତ କାମ କଲେ, ଯିଏ ତାଙ୍କୁ ବିରୋଧୀ କରିଥିଲା ତାଙ୍କୁ ନେଇ ପାଖରେ ବସାଇଲେ, ତାଙ୍କର କ'ଣ ଦୁର୍ବଳତା ଅଛି ସେଇଟା ଭଗବାନଙ୍କୁ ଜଣା। ବହୁତ ଆସିକା ବ୍ଲକରେ, ଆସିକା ବ୍ଲକ କବିସୂର୍ଯ୍ୟନଗର ବ୍ଲକରେ
ବହୁତ ଲୋକ ତାଙ୍କୁ ଯେଉଁକି ରାତି ଦିନ 12 ପର୍ଯ୍ୟନ୍ତ ଗୋଡ଼େଇକି ପରିଶ୍ରମ କରିଥିଲେ, ତାଙ୍କ ସାଙ୍ଗରେ ବୁଲୁଥିଲେ, ସେମାନଙ୍କୁ ସେ ଗୋଡ଼ରେ ଠେଲିଦେଲେ। ସିନେମା ଟିକେଟ୍ ନାହିଁ ତ ସିଏ ନହେଲେ ପୁଅକୁ ଦେଇଦେଇ ମୁଁ ଯାଇପାରିନି, ଗୋଡ଼ ହାତ କାଟୁଛି, ବାପ ଦେଖିକିରି ପଳେଇ ଆସିବ ବୋଲି ସେଇଟା ତ ହେବନି। ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ବଡ଼ ବଡ଼ ଯେଉଁ ବରିଷ୍ଠ ଲିଡ଼ରମାନେ ଅଛନ୍ତି, ଏକ୍ସ ମିନିଷ୍ଟର, ତାଙ୍କର ସୂର୍ଯ୍ୟ ପାତ୍ର ଭଳିଆ ଲୋକ, ତାଙ୍କ ପୁଅକୁ ଟିକେଟ୍ ମିଳୁନି। ଆଉ ଇଏ ଆଙ୍କ ହାତରେ କୋର୍ଟ ଅଛି, ଆଙ୍କୁ ଟିକେଟ୍ ତା ପୁଅକୁ ଦେଇଦେବେ ତାଙ୍କ ହାତରେ। ଆଜ୍ଞା, ଆମେ ତଳ ଦିନ ମାଆ ପୁଅ ହଟାଅ ଅଭିଯାନ ଚାଲିଛି, ସେଇଠୁ ତ ଆରମ୍ଭ ହୋଇଛି। ତାର ସମୟ ଆସିଲେ ମାଆ ପୁଅ ହଟିବ, ମାଆ ପୁଅ ହଟିଗଲେଣି, ଆଉ ହଟିବାକୁ ବାକି ନାହାନ୍ତି। ବର୍ତ୍ତମାନ ଅଧା ବାଟକୁ ପଳେଇଲେଣି, ଆଉ ଅଧା ବାଟରେ ଅଛନ୍ତି। ହେଲେ ବାପା କେମିତି କ୍ୟାଣ୍ଡିଡେଟ୍, ବାପକି ସମସ୍ତଙ୍କ ସାଙ୍ଗରେ ଦୁଃଖ ସୁଖରେ ଥିବେ, ସେମିତିଆ ଲୋକ ଆମେ ଚାହୁଁଛୁ। ଏଇ ପୁରୁଣା ମୁହଁ ଆଉ ଦେଖିବାକୁ ଚାହୁଁ, ପୁରୁଣା ମୁହଁ ଆଉ ଦେଖିବାକୁ ଚାହୁଁ, ପୁରୁଣା ମୁହଁକୁ ଦେଖିକିରି ବୁଦ୍ଧି ଶିଖିଗଲୁ, ଆଉ ଦେଖିବାକୁ ନାହିଁ। ଏ ମାନସିକ କାର୍ଯ୍ୟକ୍ରମରେ ଲୋକମାନେ ଯେତେବେଳେ ଶୁଣିଲେ, ଆପଣ ବିଶ୍ୱାସ କରନ୍ତୁ, ତାଙ୍କୁ ନ ଡାକିଲେ ମଧ୍ୟ କହିଲେ, ଆମେ ସେପଟେ ଆମେ ତାଙ୍କର ବିରୋଧୀ, ତୁମେ ଯଦି ଆମକୁ ଯଦି ସପୋର୍ଟ ଥାଇ ବିରୋଧ କରିବ, ଆମେ କୁଆଡ଼େ ଯିବୁ? ଡାକ ନ ଡାକ ଆମେ ତୁମ ପାଖରେ ପହଞ୍ଚିବୁ। ତୁମେ ଏତେ ସଂଖ୍ୟାରେ ପହଞ୍ଚିଛନ୍ତି, ମୁଁ ଭୁବନେଶ୍ୱର ଯାଇନି, କିନ୍ତୁ ମୁଁ ଯେଉଁଠି ଖବର ପାଉଛି, ମୋତେ ନିଜେ ପ୍ରଶାସନ କୁହନ୍ତୁ କିମ୍ବା ନେତା କୁହନ୍ତୁ, ଗାଁକୁ ଚାଲ, ତୁମ ରାସ୍ତା କ୍ଲିୟର, ଯେହେତୁ ତୁମେ ଜେନେରାଲ ସେକ୍ରେଟେରୀ, ଗାଁକୁ ଚାଲ, ଲୋକଙ୍କ ସମସ୍ୟା ବୁଝ। ସେଥିପାଇଁ ମୁଁ ଏଠି ରହିଛି 8 ମାସ ହେଲା, ନିଶ୍ଚିତ ଭାବରେ ରହିବି। ସେପଟେ ଆଜ୍ଞା କାମ ବହୁତ ଆରମ୍ଭ ହେବ, ଆଗକୁ ଆସିବ। ଏଇ କାମ ଆରମ୍ଭ କଲେ ମୋର 10,000 ଲୋକ ଆସିବେ ଆମ ପାଖକୁ, କି 15,000 ଲୋକ ଆସିବେ, ଏଇଟା ଆପଣ ନିଶ୍ଚିତ ଭାବରେ ଦେଖିବେ। ଆଜି ହେଉଛି ମାନସିକ ଭାବରେ 32 ପଞ୍ଚାୟତ ଆମର, ପ୍ଲସ୍ କବି ସୂର୍ଯ୍ୟନଗର ଆସ୍କାଇନିସ୍ ସମସ୍ତେ ଆସିଛନ୍ତି, ଗୋଟିଏ ନିଶ୍ଚିତ ଭାବରେ।